ଓଡ଼ିଆ ଝିଅଙ୍କୁ ଅନ୍ତର୍ଜାତୀୟ ସ୍ତରରେ ବଡ଼ ସଫଳତା। ଜାତିସଂଘ ଦ୍ୱାରା ପୁରସ୍କୃତ ହେବେ ଓଡ଼ିଆ ଆଇଏଫ୍ଏସ୍ ସସ୍ମିତା ଲେଙ୍କା। 2020 ବର୍ଷର ପରିବେଶ ପ୍ରବର୍ତ୍ତନ ପୁରସ୍କାର ପାଇଁ ହୋଇଛନ୍ତି ମନୋନୀତ। ପ୍ରଥମ ଓଡ଼ିଆ ଏବଂ ପ୍ରଥମ ଭାରତୀୟ ମହିଳା ଭାବେ ଜାତିସଂଘ ପକ୍ଷରୁ ପୁରସ୍କୃତ ହେବେ ଆଇଏଫ୍ଏସ୍ ଅଫିସର ସସ୍ମିତା ଲେଙ୍କା। ପରିବେଶ ପ୍ରବର୍ତ୍ତନ ସହିତ ବିଲୁପ୍ତ ପ୍ରାୟ ବଜ୍ରକାପ୍ତା ଚାଲାଣକୁ ରୋକିବା ଦିଗରେ ଉଲ୍ଲେଖନୀୟ କାର୍ଯ୍ୟକୁ ନେଇ ପରିବେଶ ପ୍ରବର୍ତ୍ତନ ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି ସସ୍ମିତା। ଚଳିତ ମାସରେ ଜାତିସଂଘ ପକ୍ଷରୁ ବ୍ୟାଙ୍କକ୍ଠାରେ ଭିଡ଼ିଓ କନ୍ଫରେନ୍ସିଂ ମାଧ୍ୟମରେ ଅନ୍ୟମାନଙ୍କ ସହ ପୁରସ୍କୃତ ହେବେ ସସ୍ମିତା। ଏନେଇ ମିଳିତ ଜାତିସଂଘ ପକ୍ଷରୁ ସୂଚନା ମିଳିବା ପରେ ଖୁସି ବ୍ୟକ୍ତ କରିଛନ୍ତି ସସ୍ମିତା ଲେଙ୍କା। ଦେଖନ୍ତୁ, ଏଇ ଯେଉଁ ଆର୍ଟଟା, ଏଇଟା ଦିଆଯାଏ ପ୍ରତିବର୍ଷ, ଏଇଟା ପଞ୍ଚମ ଥର ପାଇଁ ଦିଆଯାଉଛି। ଏଇଟା ଆମର ୟୁନାଇଟେଡ୍ ନେସନ୍ ବା ଯେଉଁ ମିଳିତ ଜାତିସଂଘ ଅଛନ୍ତି ତାଙ୍କର ଯେଉଁ UNEP-ର ସେ ଯେଉଁଟା ଅଛି ସିଏ ଆଉ UNDP ଯେଉଁ ସେଇଟା ଇଣ୍ଟରପୋଲ୍ ତା ସାଙ୍ଗରେ ୱାର୍ଲଡ କଷ୍ଟମ୍ ଯେଉଁ ଡ୍ରଗ୍ସ ଏସବୁର ଯେଉଁ ମିଳିତ ଇଏରେ ଏଇଟାକୁ ଦିଆଯାଏ। ତେଣୁ ଏଇ ବର୍ଷ ଯେଉଁଟା ହେଇଛି ସେଇଟାରେ ପ୍ରଥମ କରିକି ମାନେ ମୁଁ ଯେଉଁଟା ଆସିଛି ସେଇଟା ଓଡ଼ିଶାରୁ ବୋଧହୁଏ ମୁଁ ପ୍ରଥମ ଅଛି, ଆଉ ମହିଳା ହିସାବରେ ଭାରତରୁ ମଧ୍ୟ ଏଇଟା ପ୍ରଥମ ଥର ପାଇଁ ହେଇଛି। ସେଥିପାଇଁ ମୋତେ ବହୁତ ଗର୍ବ ବି ମୁଁ ଅନୁଭୂତ କରୁଛି। ତେଣୁ ଆଗରୁ ଏଇଟା କେହି ପାଇନଥିଲେ, ଯେମିତିକି ଜଣେ ପାଇଥିଲେ ଅଛନ୍ତି ଯିଏ ଆମର ସିନିୟର ଆଇଏଫ୍ଏସ୍ ଅଫିସର, ସିଏ ସିଲେକ୍ସନ୍ ହୋଇଥିଲେ 2019, କିନ୍ତୁ ବ୍ୟକ୍ତି ବିଶେଷ ଭାବରେ ଏହା ଗୋଟେ ପାଇବାଟା ଗୋଟେ ବହୁତ ଗର୍ବର ବିଷୟ। 2018-2020 ଡିସେମ୍ବର ମଧ୍ୟରେ ଆଠଗଡ଼ ବନଖଣ୍ଡ DFO ଥିବାବେଳେ ସସ୍ମିତାଙ୍କୁ ମିଳିଥିଲା ବଡ଼ ସଫଳତା। ଏହି ସମୟରେ ସସ୍ମିତାଙ୍କ ନେତୃତ୍ୱରେ ଆଠଗଡ଼ ବନଖଣ୍ଡ ଅଞ୍ଚଳରେ ଏକ ବଡ଼ ବଜ୍ରକାପ୍ତା ଚୋରାଚାଲାଣକାରୀ ଗ୍ୟାଙ୍ଗର ପର୍ଦ୍ଦାଫାସ କରାଯାଇଥିଲା। ସେହିଭଳି ସ୍ୱତନ୍ତ୍ର ଅପରେସନ୍ ମାଧ୍ୟମରେ ର୍ୟାକେଟ୍ରେ ସମ୍ପୃକ୍ତ 28 ଜଣଙ୍କୁ ଗିରଫ କରାଯିବା ସହିତ 4 ବଜ୍ରକାପ୍ତା ଓ 5 କାତି ଜବତ କରାଯାଇଥିଲା। ତେବେ ପରିବେଶ ପ୍ରବର୍ତ୍ତନ ଦିଗରେ ଏଭଳି ଉଲ୍ଲେଖନୀୟ କାର୍ଯ୍ୟକୁ ନେଇ ମିଳିତ ଜାତିସଂଘ ପକ୍ଷରୁ 2020 ପୁରସ୍କାର ପାଇଁ ସସ୍ମିତାଙ୍କୁ ମନୋନୀତ କରାଯାଇଛି, ଯାହାକୁ ନେଇ ସସ୍ମିତାଙ୍କ ବାପା ମା ଖୁସି ବ୍ୟକ୍ତ କରିଥିବା ବେଳେ ଝିଅର ଏଭଳି ସଫଳତାରେ ଗର୍ବିତ ଅନୁଭବ କରୁଥିବା କହିଛନ୍ତି। ପରିବେଶ ପ୍ରବର୍ତ୍ତନ ପୁରସ୍କାର 2020 ପାଇଁ ତାଙ୍କୁ ମନୋନୀତ କରାଯାଇଥିବାରୁ ମୁଁ ମଧ୍ୟ ବହୁତ ଗର୍ବିତ। ତେଣୁ ତାର କାର୍ଯ୍ୟଦକ୍ଷତା ଅଧିକ ବେଶୀ, ତେଣୁ ସେ ଆଠଗଡ଼ ଡିଭିଜନ ଥିଲାବେଳେ ବହୁତ କିଛି କାମ ସେ କରିଛି ଜଙ୍ଗଲ ବିଭାଗ ପାଇଁ। ଆଉ ଜଙ୍ଗଲ ବିଭାଗରେ ଯେଉଁ ସବୁ ରହୁଛନ୍ତି ମାଫିଆ, ବିଭିନ୍ନ ପ୍ରକାର ସବୁ ବନ୍ୟ ଧ୍ୱଂସକାରୀ ଶିକାରୀମାନେ ଅଛନ୍ତି, ସେମାନଙ୍କୁ ସେ ଦମନ କରିବାକୁ ଚାହିଁଛି। ବଜ୍ରକାପ୍ତ ଭଳିଆ ବିଲୁପ୍ତ ପ୍ରାଣୀ ସେ ଚାଲାଣକାରୀ ମଧ୍ୟ ସେ ଆରେଷ୍ଟ କରି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ମୁଁ ତ ତାକୁ ସବୁ ରକମ ସପୋର୍ଟ କରିଛି, ପାଠ ପଢ଼ିବାଠୁ ଆରମ୍ଭ କରିକି ଯେମିତି ବାହାରେ ରହିକି ପାଠ ପଢ଼େ ହଷ୍ଟେଲରେ, ଏଇସବୁ ଜୀବଜନ୍ତୁ ପାଳିବ ଇଏ କରିବ, କୁକୁର ରଖିଛି ଇଏ କରିଛି, ଏମିତି ସବୁ ମୋତେ ବହୁତ ଖୁସି ଲାଗୁଛି। ଆଉ ସେ ଏତେ ବଡ଼ ପାଇଛି ଯେତେବେଳେ, ସମସ୍ତଙ୍କୁ ସେଇଆ କହିବି ଯାହାର ପୁଅ ନାହିଁ ଝିଅ, ଝିଅମାନଙ୍କୁ ସେମିତି କରିବା ଦରକାର। ତେବେ ନିଜର ସଫଳତା ପାଇଁ ସସ୍ମିତା ଆଜି ରାଜ୍ୟ ତଥା ଦେଶ ପାଇଁ ଗୌରବ ଆଣିଥିବା ବେଳେ ଏହି ଅନ୍ତର୍ଜାତୀୟ ପୁରସ୍କାର ତାଙ୍କୁ ଆଗାମୀ ଦିନରେ ପ୍ରେରଣା ଯୋଗାଇବ ବୋଲି ଆଶା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।